ମୋ ନାଁ ଅଭିମନ୍ୟୁ ମୁଦୁଲି। ଜୟ ଜଗନ୍ନାଥ ମା ଶାରଳା। ମୋର ପ୍ରତ୍ୟେକ ଦର୍ଶକ ଆଉ ଦର୍ଶିକା ମାନଙ୍କୁ, ପ୍ରତ୍ୟେକ କମିଟି ବନ୍ଧୁ ମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ମୋର ନମସ୍କାର। ଦୁର୍ଗାଶ୍ରୀ ଗଣନାଟ୍ୟ ସବୁବେଳେ ପ୍ରସ୍ତୁତ ଅଛି। ଆଜିକି 26 ବର୍ଷ ହେଇଗଲା ଦୁର୍ଗାଶ୍ରୀ ଗଣନାଟ୍ୟ ଯେଉଁ ରେଞ୍ଜରେ ରହିବା କଥା ସେଇ ରେଞ୍ଜରେ ଅଛି। ଲୋକମାନଙ୍କୁ, ପ୍ରତ୍ୟେକ କମିଟି ବନ୍ଧୁମାନଙ୍କୁ ମୋର ଅନୁରୋଧ, କୌଣସି ଭାଇରାଲ ପଛରେ ନ ପଡ଼ି ଆସନ୍ତୁ, ଦୁର୍ଗାଶ୍ରୀ ଗଣନାଟ୍ୟର ନାଟକ ଦେଖନ୍ତୁ, ପରିବେଶ ଦେଖନ୍ତୁ। ଦୁର୍ଗାଶ୍ରୀ ଗଣନାଟ୍ୟ ପାଇଁ ପ୍ରତ୍ୟେକ ଦର୍ଶକ ଅନେଇକି ରହିଛନ୍ତି। ଆଉ ଦୁର୍ଗାଶ୍ରୀ ଗଣନାଟ୍ୟ ହିଁ ପ୍ରତିବର୍ଷ ପଦେ ପଦେ ଆଗକୁ ଯାଉଛି। ପ୍ରତ୍ୟେକ କମିଟି ବନ୍ଧୁମାନଙ୍କୁ ଅନୁରୋଧ, ଆସନ୍ତୁ, ନାଟକ ଦେଖନ୍ତୁ, ପ୍ରତ୍ୟେକ କଳାକାରଙ୍କୁ ଦେଖନ୍ତୁ, ତାପରେ ଦୁର୍ଗାଶ୍ରୀ ଗଣନାଟ୍ୟକୁ ବୁକ୍ କରନ୍ତୁ। ରେକର୍ଡ ଡ୍ୟାନ୍ସ, ପେଣ୍ଡାଲ, ଲାଇଟ୍, ସାଉଣ୍ଡ, ପ୍ରତ୍ୟେକ କମିଟି ବନ୍ଧୁମାନଙ୍କୁ ମୋର ଅନୁରୋଧ, ଆସି ରେକର୍ଡ ଡ୍ୟାନ୍ସ, ଲାଇଟ୍, ସାଉଣ୍ଡ, ପେଣ୍ଡାଲ ସବୁ ଦେଖନ୍ତୁ। ନୂତନ